ହାଏ ଫ୍ରେଣ୍ଡସ୍, ମୁଁ ପପୁନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ନୋଟିଫିକେସନକୁ। ଆଜିର ନୋଟିଫିକେସନଟି ହେଉଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା OSSC ତରଫରୁ ନୋଟିଫିକେସନଟି ରିଲିଜ୍ ହେଇଛି। ଦେଖନ୍ତୁ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆଜିର ଯେଉଁ ପଦବୀ ରହୁଛି, ଇଏ ହେଉଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଯାହାକି ଇନିସିଆଲ୍ ଆପଏଣ୍ଟିରେ ଆପଏଣ୍ଟମେଣ୍ଟ ହେବ ଅଣ୍ଡର ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା ଭୁବନେଶ୍ୱର ତରଫରୁ। ତ ଦେଖନ୍ତୁ, ଅନ୍ଲାଇନ୍ ଆପ୍ଲିକେସନ୍ ଆର୍ ଇନ୍ଭାଇଟେଡ୍ ଫ୍ରମ୍ ଇଣ୍ଟେଣ୍ଡିଂ କ୍ୟାଣ୍ଡିଡେଟ୍ସ ଟୁ ଫିଲ୍ ଅପ୍ ଭେକେନ୍ସି ଏଗେନ୍ସ 54 ନମ୍ବର ଅଫ୍ ପୋଷ୍ଟ। ଏ ଯେଉଁ ଆପଣଙ୍କର ପଦବୀ ରହୁଛି, ଇଏ 54 ଗୋଟି ପଦବୀ ରହୁଛି। ଦେଖନ୍ତୁ, 54 ପଦବୀ ପୋଷ୍ଟ ନାଁ କ'ଣ ରହୁଛି ନା, ଇଏ ହେଉଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ରହୁଛି ଅଣ୍ଡର ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା ଭୁବନେଶ୍ୱର ତରଫରୁ। ତ ଏହାର ଯେଉଁ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି, ଦେଖନ୍ତୁ, ଇଏ ହେଉଛି 8/3/2022, ମାନେ ଆଜିଠୁ ଆରମ୍ଭ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଡେସ୍କ୍ରିପ୍ସନ୍ରେ ମଧ୍ୟ ଅଫିସିଆଲ୍ ୱେବ୍ସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ଅନ୍ଲାଇନ୍ରେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ। ତାପରେ ରହୁଛି ଏହାର ଯେଉଁ ଶେଷ ଡେଟ୍ ବା ଇଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ଯେଉଁ ରହୁଛି, ଇଏ ହେଉଛି 7/4/2022, ମାନେ April 7 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ହେଉଛି ଅନଲାଇନ୍ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିଜ୍, ଆପଣ ଯେଉଁ ପେମେଣ୍ଟ ଦେବେ ଏକ୍ଜାମ୍ ପାଇଁ, ତାର ଡେଟ୍ ହେଉଛି, ଦେଖନ୍ତୁ, 8/3/2022, ମାନେ ଆଜିଠୁ ଆପଣ ପେମେଣ୍ଟ ମଧ୍ୟ ଦେଇପାରିବେ। ଏହାର ଯେଉଁ ଲାଷ୍ଟ ଡେଟ୍ ହେଉଛି, ଇଏ ମଧ୍ୟ 7/4/2022। ତାପରେ ହେଉଛି ଆପଣମାନଙ୍କ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଆପ୍ଲାଏ କେମିତି କରିବେ, ଇଏ ହେଉଛି ଅନଲାଇନ୍ ମୋଡ଼, ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ ଥ୍ରୁ ଅଫିସିଆଲ୍ ୱେବସାଇଟ୍। ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ www.ossc.government.in, ଇଏ ହେଉଛି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍, ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଆବେଦନ କରିପାରିବେ। ତାପରେ ରହୁଛି, ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ କ'ଣ ରହୁଛି, ଦେଖନ୍ତୁ, କେତେ ଭେକେନ୍ସି ରହୁଛି, କେଉଁ ପଦବୀ ରହୁଛି, ଏଇଠି ଡିଟେଲ୍ସରେ ଦେଖନ୍ତୁ। ତ ଯେଉଁ ପୋଷ୍ଟର ନାଁ ରହୁଛି, ଯେଉଁ ପୋଷ୍ଟର ନାଁ ହେଉଛି, ଇଏ ହେଉଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆଜିର ପଦବୀ, ତ ଅନ୍ରିଜର୍ଭରେ କେତେ ଭେକେନ୍ସି ରହୁଛି, ଦେଖନ୍ତୁ ନା, ଇଏ 31 ପଦବୀ ରହୁଛି, 31 ପଦବୀ ରହୁଛି ଅନ୍ରିଜର୍ଭରେ, ଯାହା ଓମେନ୍ମାନଙ୍କ ପାଇଁ ଅଛି 10 ପଦବୀ। ତାପରେ ହେଉଛି ଆପଣଙ୍କର ST ଦେଖନ୍ତୁ, ST ହେଉଛି 15 ପଦବୀ, ଯାହା ଓମେନ୍ମାନଙ୍କ ପାଇଁ ଅଛି 5 ପଦବୀ। ସେହିଭଳି SCରେ ମଧ୍ୟ ଦେଖନ୍ତୁ, 8 ପଦବୀ ଅଛି, ଯାହା ଅଛି ଓମେନ୍ମାନଙ୍କ ପାଇଁ 2 ପଦବୀ। SCBCରେ କୌଣସି ପଦବୀ ନାହିଁ, SCBC ଟୋଟାଲି କୌଣସି ପଦବୀ ନାହିଁ, ଏଠି ନୀଲ୍ ଅଛି। ଟୋଟାଲ୍ ହେଉଛି ଆପଣମାନଙ୍କର 54 ପଦବୀ, ସେଇଥିରୁ 17 ପଦବୀ ଅଛି ଓମେନ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍ କେତେ ନା, ଇଏ ହେଉଛି 20 ବର୍ଷରୁ 38 ବର୍ଷ, ଆପଣଙ୍କୁ ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ ଯଦି 38 ବର୍ଷ ହେଉଛି, ତାହେଲେ ଆପଣମାନେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ ଏହି ପୋଷ୍ଟ ପାଇଁ। ଅପର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି କାହାକୁ, SCBC SCST ଏଣ୍ଡ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ, ଏମାନଙ୍କୁ ଅଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ PWD କ୍ୟାଣ୍ଡିଡେଟ୍ସ ପାଇଁ ମଧ୍ୟ ଅଛି 10 ବର୍ଷର ଏଜ୍ ରିଲାକ୍ସେସନ୍, ଆପଣମାନେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇବେ। ତାପରେ ହେଉଛି ଦେଖନ୍ତୁ ଏକ୍ଜାମିନେସନ୍ ଫିଜ୍, ଆପଣଙ୍କୁ କେତେ ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଦ କ୍ୟାଣ୍ଡିଡେଟ୍ସ ଅଦର୍ ଦେନ୍ SCST PWD, SCST ଏବଂ PWD କାଟାଗିରି ହେଭ୍ ଟୁ ପେ ଏ ନନ୍ ରିଫଣ୍ଡେବୁଲ୍ ଏକ୍ଜାମିନେସନ୍ ଫିସ୍ 200 ଟଙ୍କା, ଆପଣମାନଙ୍କୁ 200 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ଇଏ SCST ଏବଂ PWD କାଟାଗିରି ଛାଡ଼ିଦେଲେ, ବାକି ଯାହା ରହିଲେ ଆପଣମାନଙ୍କୁ 200 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ତ ଆପଣ ଏଇ ପେମେଣ୍ଟଟି କେମିତି କରିବେ, ଦେଖନ୍ତୁ, ମୋଡ଼ ଅଫ୍ ଯେଉଁ ପେମେଣ୍ଟ ରହୁଛି, ଇଏ ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ ଥ୍ରୁ ଅନଲାଇନ୍ ମୋଡ଼, ଆପଣ ଅନଲାଇନ୍ରେ ପେମେଣ୍ଟ ଦେବେ। ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ UPI ମଧ୍ୟ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତ ଏହିସବୁ ମେଥଡ଼୍ ଦ୍ୱାରା ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ ଆପଣ ପେମେଣ୍ଟ କରିପାରିବେ। ତାପରେ ହେଉଛି ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଇଏ ଆପଣଙ୍କ 2 ଷ୍ଟେଜ୍, ମାନେ 2 ଷ୍ଟେଜ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ହେଉଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ ସେକେଣ୍ଡ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏହି 2 ଷ୍ଟେଜ୍ରେ ଆପଣମାନେ କ୍ୱାଲିଫାଏ କଲେ ଆପଣଙ୍କୁ ଜବ୍ ମିଳିବ। ତାପରେ Stage 1ରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବ, ଇଏ କେଉଁ ସବଜେକ୍ଟରୁ ଆସିବ, ଦେଖନ୍ତୁ, Stage 1 ଯେଉଁ ରହୁଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଇଏ CBRE ମୋଡ଼୍ରେ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତ ଆପଣଙ୍କୁ ଯେଉଁ ସବଜେକ୍ଟ ରହୁଛି, ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ରୁ ଆସିବ 15 ମାର୍କ, ଜେନେରାଲ୍ ଇଂଲିଶ୍ରୁ ଆସିବ 15 ମାର୍କ, ଜେନେରାଲ୍ ଷ୍ଟଡିଜ୍ରୁ ଆସିବ 20 ମାର୍କ, ଟେକ୍ନିକାଲ୍ ସବଜେକ୍ଟରୁ ଆସିବ 50 ମାର୍କ, ଯାହାକି ଆପଣଙ୍କର ହ୍ୟାଣ୍ଡଲୁମ୍, ୱେଭିଂ ଏଣ୍ଡ ଡିଜାଇନ୍ ତରଫରୁ। ତ ଆପଣଙ୍କୁ ଟୋଟାଲ 100 ମାର୍କର ଏକ୍ଜାମ୍ ହେବ, ଆପଣ 100 ମାର୍କର ଏକ୍ଜାମ୍ ଦେବେ। ତା ପାଇଁ ଆପଣଙ୍କୁ ସମୟ ମିଳିବ 90 ମିନିଟ୍, 90 ମିନିଟ୍ର ସମୟରେ ଆପଣ 100 କ୍ୱେଶ୍ଚନ୍ର ଆନ୍ସର୍ କରିବେ। ତାପରେ ଏଠି ଗୋଟେ ଆପଣଙ୍କ ନେଗେଟିଭ୍ ମାର୍କିଂ ରହୁଛି, ଦେଖନ୍ତୁ, ଦେଆର୍ ସେଲ୍ ବି ନେଗେଟିଭ୍ ମାର୍କିଂ 0.25 ମାର୍କସ୍ ଫର୍ ଇଚ୍ ରଙ୍ଗ ଆନ୍ସର୍, ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରିଦେବେ ତାହେଲେ ଆପଣଙ୍କର 0.25 ମାର୍କ କଟିଯିବ। ରହୁଛି Stage 2 ବା ସାର୍ଟିଫିକେଟ୍ ଭେରିଫିକେସନ୍, ଇଏ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ 2 ଟାଇମ୍ସ ଅଫ୍ ଦ ଭେକେନ୍ସି ଇନ୍ ଅର୍ଡ଼ର୍ ଅ ମେରିଟ୍ କାଟାଗରୀ ୱିଚ୍ ସେଲ୍ ବି ସର୍ଟ ଲିଷ୍ଟ ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁମାନେ ସିଲେକ୍ସନ୍ ହେବେ ତାଙ୍କୁ ଡକା ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବା Stage 2 ଏକ୍ଜାମ୍ ପାଇଁ।
ତାପରେ ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ସ ଇନ୍ ଅର୍ଡ଼ର ଟୁ ବି ଏଲିଜିବୁଲ୍ ଫର୍ ଏପିୟରିଂ ଇନ୍ ଦ ସିଲେକ୍ସନ୍ ଏକ୍ଜାମିନେସନ୍ ଫର୍ ଦ ପୋଷ୍ଟ ମଷ୍ଟ ହ୍ୟାଭ୍ ପାସ୍ଡ୍। ଆପଣ ଏଇ ସିଲେକ୍ସନ୍ ଏକ୍ଜାମ୍କୁ ପାସ୍ କରିବାକୁ ପଡ଼ିବ, ତାହା ସହ ଏଚ୍ ଏସ୍ ସି ଅର୍ ମେଟ୍ରିକୁଲେସନ୍ ୱିଥ୍ ଏ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିଟ୍ ଅଫ୍ ଟ୍ରେନିଂ ଇନ୍ PMF। ଆପଣ ଗୋଟେ PMF ବା ହ୍ୟାଣ୍ଡଲୁମ୍ ୱେଭିଂ ଏଣ୍ଡ ଡ୍ରାଇଂ ଫ୍ରମ୍ ଇନଷ୍ଟିଚ୍ୟୁଟ୍ରୁ ଆପଣ ଯଦି ଗୋଟେ ସାର୍ଟିଫିକେଟ୍ ରଖିଛନ୍ତି ଯାହାକି ଅଛି ଖୋର୍ଦ୍ଧାରେ, ସେଇଥିରୁ ଆପଣ ଯଦି ଗୋଟେ ସାର୍ଟିଫିକେଟ୍ ରଖିଥିବେ ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଦେ ମାତରମ୍।